ଶ୍ରୀରାମଙ୍କ ଦେହ ତ୍ୟାଗ ସମୟରେ ପ୍ରଭୁ ହନୁମାନଙ୍କ କଥା। ଯେତେବେଳେ ଭଗବାନ ଶ୍ରୀରାମ ନିଜ ଜୀବନର ଉଦ୍ଦେଶ୍ୟ ପୂରଣ କରିସାରିଥିଲେ, ସେ ଶରୀର ତ୍ୟାଗ କରିବାକୁ ନିଷ୍ପତ୍ତି ନେଲେ। ଯମରାଜ ତାଙ୍କୁ ନେବାକୁ ଆସିବା କଥା ଥିଲା, କିନ୍ତୁ ସେ ଆସୁ ଆସୁ ଡରିଗଲେ ଏବଂ ଫେରିଗଲେ। କାରଣ ପ୍ରଭୁ ହନୁମାନ ଯମରାଜଙ୍କୁ ଆଗରୁ ଚେତାବନୀ ଦେଇସାରିଥିଲେ ଯେ ଭୁଲରେ ମଧ୍ୟ ମୋ ପ୍ରଭୁଙ୍କ ପାଖକୁ ଆସିବ ନାହିଁ। ହନୁମାନଙ୍କ ଉପସ୍ଥିତିରେ ତିନି ଲୋକରେ କାହାର ଶକ୍ତି ନଥିଲା ଯେ ଭଗବାନ ଶ୍ରୀରାମଙ୍କୁ ନେଇପାରିବ। ଭଗବାନ ଜାଣିଥିଲେ ହନୁମାନଙ୍କୁ ବୁଝାଇବା ସହଜ ହେବ ନାହିଁ। ତେବେ ଭଗବାନ ନିଜର ମୁଦି ପାତାଳରେ ଫିଙ୍ଗିଦେଲେ ଏବଂ ହନୁମାନଙ୍କୁ କହିଲେ, ମୁଦି ନେଇ ଆସ। ହନୁମାନ ମଧ୍ୟ ଗଲେ ଏବଂ ଯେତେବେଳେ ସେ ଫେରିଲେ, ସେତେବେଳକୁ ଭଗବାନ ରାମ ଭଗବାନ ବିଷ୍ଣୁଙ୍କ ରୂପ ଧାରଣ କରି ଶରୀର ତ୍ୟାଗ କରିସାରିଥିଲେ। ହନୁମାନଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା, କାରଣ ରାମଙ୍କ ବିନା ହନୁମାନଙ୍କ ଜୀବନ ଅର୍ଥହୀନ।